ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ। ସୁସ୍ମିତା ରାୟ, ଜଏଣ୍ଟ ସେକ୍ରେଟାରୀ, ବାଲେଶ୍ୱର ବ୍ରାଞ୍ଚ। ଆଜି କ'ଣ ପାଇଁ ଏ ଧାରଣା? ଆମର ଗୋଟେ ମାସ ଆଗରୁ 10 ଦାବି ନେଇ ଆମ ସରକାରଙ୍କୁ ଲିଖିତ ଆକାରରେ ଜଣାଇଥିଲୁ। ପୁଣି ମଝିରେ ବ୍ଲାକ୍ ପେଜ୍ ପିନ୍ଧିଥିଲୁ। ପୁଣି 23 ତାରିଖ, ଗତ 23ରେ ଆମେ ଭୁବନେଶ୍ୱର ମାସ୍ ରାଲି କରିଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ ସେଠି ହେଲ୍ଥ, ସ୍ୱାସ୍ଥ୍ୟ ମନ୍ତ୍ରୀ ଆମକୁ ଏବଂ ଅଧିକାରୀମାନେ କହିଥିଲେ, ମାସେ ଭିତରେ ଆମକୁ ଡାକି 10 ଦଫା ଦାବି ବିଷୟରେ ଆଲୋଚନା କରିବେ। ହେଲେ ମାସେ ଭିତରେ ଥରେ ବି ଆମକୁ ଆଲୋଚନା ପାଇଁ ଡାକିଲେ ନାହିଁ। ସେଥିପାଇଁ ଆମେ ଏଇ ବିକଳ୍ପ ନେଇଛୁ। ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଆମ ଷ୍ଟେଟ୍ରେ ମେରୁଦଣ୍ଡ ସ୍ୱାସ୍ଥ୍ୟ ବିଭାଗରେ ଭାବୁଛନ୍ତି, ତାହେଲେ ଆମର ଯେଉଁ 10 ଦଫା ଦାବି, ମାସେ ଭିତରେ ତ ଡାକିଲେ ନାହିଁ। ମେନ୍ ଦାବି ହେଲା ଆପଣଙ୍କର 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ପୋଷ୍ଟିଂ ହେଇଛନ୍ତି, କଣ୍ଟ୍ରାକ୍ଚୁଆଲ୍ ଥିଲେ, ତାଙ୍କର 6 ବର୍ଷ ସିନିୟରିଟି କାଉଣ୍ଟ କରିବା ପାଇଁ। ସେକେଣ୍ଡ ହେଲା କେବିକେ ଭତ୍ତା। ଛୁଆମାନେ କେଉଁ କେଉଁ ଦୂରରେ ରହୁଛନ୍ତି, ଭତ୍ତା କିଛି ନାହିଁ ତାଙ୍କର। ଦ୍ୱିତୀୟରେ ହେଲା ଯେଉଁ ସିଏଚ୍ ମାନଙ୍କୁ ପୋଷ୍ଟିଂ ଦେଇଛନ୍ତି ପେରିଫେରିରେ, ସେମାନେ ସବୁ ନର୍ସିଂ ଅଫିସର, ତାଙ୍କୁ ଏବେ ଡାଟା ଅପରେଟର ବାହାରେ କାମ କରାଉଛନ୍ତି। ନର୍ସିଂ ଅଫିସର ଯେଉଁ ପାଠ ପଢ଼ିଥିଲେ, ତାର କିଛି ଭ୍ୟାଲୁ ହିଁ ରହୁନି। ଆଉ ମେନ୍ ହେଲା ଆଉ ଡ୍ରେସ୍ କୋଡ଼୍। ଆମେ ଯେଉଁ ଡ୍ରେସ୍ କୋଡ଼୍ରେ ରହିଛୁ, ଆମର ଏ ଡ୍ରେସ୍ କୋଡ଼୍ ବହୁତ ଦିନର ଥିଲା। ଆମେ ଡ୍ରେସ୍ କୋଡ଼୍ ପାଇଁ ଗୋଟେ ଲେଖିକି ଦେଇଛୁ। ଆଉ ଆମର ଯେଉଁ ସ୍ପାଇନାଲ୍ ଇଞ୍ଜୁରି ହସ୍ପିଟାଲ ଅଛି କଟକରେ, ସେଠି ଆମ ସିନିୟର ଦିଦିମାନେ ବହୁତ ଦିନରୁ ରହିଛନ୍ତି, କିନ୍ତୁ ତାଙ୍କୁ ବି ରେଗୁଲାର ଯାଏଁ କରାଯାଇ ନାହିଁ। ଧାରଣା ଆଜି ଗୋଟେ ଦିନ? ନାଇଁ, ଆମର ଧାରଣା ଆମର ଷ୍ଟେଟ୍ ୟୁନିୟନର ଡିସିସନ୍ ଅନୁସାରେ ଆଜି ଫୋର୍ଥ ଡେରେ ଅଛି, କିନ୍ତୁ ସିଜ୍ ୱାର୍କ ଆମେ କରିଛୁ ଟୋଟାଲି ପେରିଫେରି, ଟୋଟାଲି ଯେତିକି ନର୍ସିଂ ଅଫିସର ଅଛନ୍ତି। ବସିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ସେବାରେ କିଛି ବ୍ୟାଘାତ ନିଶ୍ଚିତ? ସ୍ୱାସ୍ଥ୍ୟ ସେବାରେ ତ ବ୍ୟାଘାତ ହେଉଛି। ଆମେ ଦୁଃଖିତ ବି ଅଛୁ ଆଉ ରୋଗୀମାନଙ୍କ ପାଖରେ କ୍ଷମା ପ୍ରାର୍ଥନା ବି କରୁଛୁ। ରୋଗୀମାନଙ୍କର ଯଦି କିଛି ଅସୁବିଧା ହୁଏ, ତା ପାଇଁ ଆମ ସରକାର ଦାୟୀ ରହିବେ।